ଆଜି ମୋ ଏଫ୍ ଜି ପତିଦେବଙ୍କର ଫେଭରେଟ୍ ମସଲା କଡ଼େଇ ପିଠା ଆଜି ଲିପା କିଚେନରେ ବନିବାକୁ ଯାଉଛି। ସର୍ବପ୍ରଥମେ ମୁଁ ଫ୍ରିଜରେ ଥିବା ଅତି ସୁନ୍ଦରୀ ଗାଜର, କ୍ୟାପ୍ସିକମ୍, ଗ୍ରୀନ୍ ମଟର ସହିତ ଦୁଇ ବେଷ୍ଟ ଫ୍ରେଣ୍ଡ ଫୁଲକୋବି ସହିତ ପତ୍ରକୋବି, ଗୋଟେ ମିଡିୟମ ସାଇଜର ପିଆଜ ସହିତ କିଛି ବିନ୍ସ ଆଉ ସୁଇଟ୍ କର୍ନକୁ ନେଇ ଅତି ସମ୍ମାନର ସହିତ କାଟି ଗୋଟେ ପ୍ଲେଟରେ ସଜେଇ ରଖିଲି। ଫ୍ରିଜରେ ରଖିଥିବା ବାସି ବିରି ଚାଉଳର ବ୍ୟାଟରକୁ ନେଇ ଆସିଛି। ଆପଣମାନେ ଚାହିଁବେ ଯଦି ଫ୍ରେଶ୍ ବି ବନେଇ ପାରିବେ, ଆଉ ମୋ ପରିକା ବାସି ବି ନହେଲେ ବନେଇ ପାରିବେ। ପ୍ରଥମେ କଡ଼େଇକୁ ଗରମ କଲି। ସେଥିରେ ସୋରିଷ ତେଲ 2 ଚାମଚ ଦେଇଥିଲି। ତେଲ ଗରମ ହୋଇଯିବା ପରେ ପିଆଜ ସହିତ ଗ୍ରେଟ୍ କରି ରଖିଥିବା ଅଦା କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଫ୍ରାଏ କରିଥିଲି। ତାପରେ କାଟି ରଖିଥିବା ସୁନ୍ଦର ସୁନ୍ଦର ପରିବାମାନଙ୍କୁ ଦେଇ ଗରମ ମସଲା ସହିତ ଜିରା ପାଉଡର, ଧନିଆ ପାଉଡର, ସ୍ୱାଦ ହିସାବରେ ଲୁଣ ସହିତ ହଳଦୀ ପାଉଡରକୁ ଦେଇ ଭଲ ଭାବରେ ମିଶାଇ ସୁନ୍ଦରୀ ପରିବାମାନଙ୍କୁ ସିଝିବା ପାଇଁ କିଛି ସମୟ ପାଇଁ କଭର କରି ଛାଣି ନେଇଥିଲି। ସିଝିଯିବା ମାତ୍ରେ ଧନିଆ ପତ୍ର ଦେଇ ପ୍ଲେଟକୁ ବାହାର କରିନେଲି। ସେଇ ସେମ୍ କଡ଼େଇ ସୋରିଷ ତେଲ ଦେଇ ଗରମ ହେବାକୁ ଛାଣି ନେଲି। ତେଲ ଗରମ ହେବା ପରେ ବିରି ଚାଉଳର ବ୍ୟାଟରକୁ ଦେଇ ରଖିଥିବା ପରିବାର ମସଲାକୁ ଦେଇଥିଲି। ମସଲା ଉପରେ ପୁଣି ଆଉଥରେ ବିରି ଚାଉଳର ବ୍ୟାଟରକୁ ଦେଇ କିଛି ଧନିଆ ପତ୍ରରେ ସଜେଇଥିଲି। ଓଲଟା ପାଲଟା କଭର କରି ମସଲା କଡ଼େଇ ପିଠା ମୁଁ ପ୍ରସ୍ତୁତ କଲି।